ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ ଆପଣା ଡ୍ରାଇଭର ମହାସଂଘ ଜିନ୍ଦାବାଦ ଆପଣା ଡ୍ରାଇଭର ମହାସଂଘ ଜିନ୍ଦାବାଦ ଏକତା ହିଁ ବଳ ଏକତା ହିଁ ବଳ ଏକତା ହିଁ ବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ସଞ୍ଜୟ ସ୍ୱାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ଡମ୍ପଡ଼ା ଡ୍ରାଇଭର ମହାସଂଘର ଆଡମିନ୍। ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ରଖିଛୁ ଯେ ସରକାର ଯେଉଁ ଲକଡାଉନ ସଟଡାଉନ କରୁଛନ୍ତି, ରାସ୍ତାରେ ଆମର ଡ୍ରାଇଭର ଭାଇମାନେ ମାନେ ପାଣି ମନ୍ଦାଇ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ତ ସେଇଥିପାଇଁ ଆମେ ଡ୍ରାଇଭରମାନେ ନିଜ ପକେଟ୍ ଖର୍ଚ୍ଚରୁ କିଛି ସଞ୍ଚୟ କରି ଆଉ ଆମେ ଶୁଖିଲା ଖାଦ୍ୟ ଦେଉଛୁ, ପାଣି ଦେଉଛୁ ଏବଂ ସେମାନଙ୍କୁ ସଚେତନ କରାଉଛୁ, ସାନିଟାଇଜ୍ କରାଉଛୁ। ତ ସରକାରଙ୍କୁ ଗୋଟେ ଅନୁରୋଧ, ଯେଉଁ ଡ୍ରାଇଭରମାନଙ୍କ ପାଇଁ ଯେଉଁ ବୈମିତ୍ରିକ ଭାବ ରଖୁଛନ୍ତି, ସରକାର ଟିକେ ଡ୍ରାଇଭର ଭାଇଙ୍କ ପାଇଁ ଚିନ୍ତା କରନ୍ତୁ ଯେ ଡ୍ରାଇଭର ଭାଇମାନେ ରାସ୍ତାରେ ଯେଉଁ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେମାନେ ତାଙ୍କ ପାଇଁ କ'ଣ କରିଛନ୍ତି? ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, ଡ୍ରାଇଭରମାନଙ୍କ ପାଇଁ କିଛି କଲେନି। ଡ୍ରାଇଭର ଭାଇ ଆମର ଯେକୌଣସି ରାସନ ସାମଗ୍ରୀ ହେଉ, ଆମ୍ବୁଲାନ୍ସ ହେଉ, ଗ୍ୟାସ୍ ହେଉ, ପାଣି ହେଉ, ଯାହା ହେଉ, ସବୁଥିରେ ଡ୍ରାଇଭର ଭାଇମାନେ ଆଗଭର ରହୁଛନ୍ତି, କିନ୍ତୁ ଡ୍ରାଇଭର ଭାଇଙ୍କି ଅଣଦେଖା ସରକାର କରୁଛନ୍ତି। ତ ସରକାରଙ୍କୁ ଗୋଟିଏ ଅନୁରୋଧ, ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଚିନ୍ତା କରନ୍ତୁ, ନହେଲେ ନାହିଁ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।